पश्चिम न्यूज चैनल के आपण मन को स्वागत और खुला अभिनंदन कुरुत कुरुत आम चैनल न्यूज संगे कला साहित्य संस्कृति गोटे उलगुला ने इथ निरोल आर फटिक न्यूज पाए बरगढ़ जिला बरपाली तहसील ऑफिस घेराले लाइन ग्राहक माने 23टा पंचायत न आसी शह शह ग्राहक मानक सागे निजे जाकरी कथबार्ता होन अधिकार फाउंडेसन रूर्धनी कमलेश ओरफ बबुआर राय एरिया नै देले एरियर बिल नै देले ग्राहक मानक लाइन काटी दौछ बोली अभियोग हेछि। इ बाबदे खाली करंट बिल मागवार लागी लाइन विभाग रो एसडीओ पहुँची करी रुक्कण मेयर सांगे कथबार्ता आर बबुआ सांगे कथबार्ता हेथिबार लागी आर नै मागू बोली कहिथिबार लागी उलगुलान कारी माने ऑफिस छाड़ी थिले। ई बाबदे राय काण कहुछन ताकटुण सीधा सलग सुनमा आर जानमा आसुन। मोर नाँ कमलेश राय मधुकार फाउंडेशन चेयरमैन है बरपाली मोर घर काण है जे तहसील ऑफिस घर कर तहसील ऑफिस आबार कारण इटा है जे आम 2016 रु आमर बिल मान को त्रुटि अछे बोली हमकु जेतले परिलिखित हला बेले आम गोटे सामूहिक चिठी टे देलु वेस्को ସେତେବେଳେ ୱିସ୍କୋ କମ୍ପାନୀ ଥିଲା ସେ ବିଲ୍ର ରସିଦ ଆମେ ରିସିଭ୍ ବି କରାଲୁ 2016 ଚିଠି ଦେଲୁ 2018 ଚିଠି ଦେଲୁ ଲାଷ୍ଟ କି 2020 ଚିଠି ଦେଲୁ ସବୁ ଚିଠିକେ ରିସିଭ୍ କଲେ ଆଉ ମୋର ବିଲ୍କେ ଏକଲା ମୁଇଁ କମଲେଶ ରାୟ ମୁଇଁ 2011 ଇଲେକ୍ଟ୍ରିକ୍ ବିଲ୍ ନାଇଁ ଦେଇ 2011 ପରେ 2022 ମୋର ଇଲେକ୍ଟ୍ରିକ୍ ବିଲ୍ ଏକଲା ମୋତେ ସଂଶୋଧନ କରାଗଲା ସେ ମୋର ଇଲେକ୍ଟ୍ରିକ୍ ବିଲ୍ ଥିଲା 10,44,000 ଟଙ୍କା ସେ ଭିତରେ ମୋତେ 7,00,000 ଟଙ୍କା ଛାଡ଼ିଦେଲେ ଆଉ 4,00,000 ଟଙ୍କା ମୋତେ କହୁଛନ୍ତି ଯେ ତୁମର ବିଲ୍ ଅଛି ଦିଅ ବୋଲି ବୋଲେ ଆମର କହିବା ମାନେ ଯେହେତୁ ଆମେ ସାମୂହିକ ଚିଠି ଦେଇଥିଲୁ ବୋଲେ ମୋର ଏକଲା ବିଲ୍ ତ ସଂଶୋଧନ କଲେ ନା ହୁଏ ବାକି ସମଗ୍ର ବିଲ୍ ସଂଶୋଧନ କରବାର ଲାଗି ଆଜି ଆମେ ଏଣୁ ତହସିଲଦାର ସାର୍ଙ୍କୁ ଯେହେତୁ 2016-23 ହେଇଗଲାନ ସେମାନେ ବାକି ଲୋକର ବିଲ୍ ସଂଶୋଧନ ନାଇଁ କରିକିରି ଆଜି ତାଙ୍କୁ ଲାଇନ୍ କାଟବାର ଲାଗି ଭିଜିଲାନ୍ସ ପ୍ରେସରରେ ତାଙ୍କୁ ଲଗେଇଦେଲେ ନ ସେଥିଲାଗି ତହସିଲଦାରଙ୍କୁ ମାଧ୍ୟମ ବନେଇକିରି ଯେ ଆପଣ ଆମର ନ୍ୟାୟ କରୁନ୍ ଆମର ବିଲ୍ ମାନେ ରିଭିଜନ୍ କରୁନ୍ ବୋଲେ ସାର୍ ତହସିଲଦାରକୁ ଏସ୍ଡିଓକୁ ଡାକିଛନ୍ ଏସ୍ଡିଓ ଆସିବେ ସେ ଆମର ସବୁ ଡକ୍ୟୁମେଣ୍ଟକେ ରିସିଭ୍ କରାବେ ଆମକୁ ଗୋଟେ ଗୋଟେ କପି ଦେବେ ଯେତିକି ଦିନ ଯାଇକି ମାନେ ବିଲ୍ ହିସାବ କରିକିରି ଆମକୁ ନାଇଁ ଦେବେ ସେତିକି ଦିନ ଯାଇକି ଆମେ ପେମେଣ୍ଟ ଏମାନଙ୍କୁ ନାଇଁ ଦେବେ ନୋ ହିସାବ ନୋ ପେମେଣ୍ଟ ଆମେ ଇଂରେଜ ତାର ମାନେ ଭାରତ ଛାଡ଼ିକିରି ଯିବାର ବାଗିରି ସ୍ଥିତି ଭାରତ ସରକାରକେ ଆମେ ଏନ୍ଓସି ମାଗିଛୁ ସେ ହିସାବରେ ଯାଇକିରି ଗାଁ ଗାଁରେ ଲାଇନ୍ କାଟୁଛନ୍ ଆଜ୍ଞା ଡୋମେଷ୍ଟିକ୍ ଲାଇନ୍ ମାନେ ଯେନ୍ଟା ଘର ଲାଇନ୍ ମାନେ କାଟବାର ଅଧିକାର ନାଇଁ ନ କେନ୍ ଅଧିକାରରେ ଏମାନେ ଯାଇକିରି ଲାଇନ୍ କାଟୁ ଗୁଣ୍ଡା ରଖିକିରି ଲାଇନ୍ କଟେ ବୋଲୁ ସେଥିଲାଗି ଆଜି ଇନୁ ଆସିଛୁ ଆମକୁ କେନ୍ଦ୍ରିକିରି ଲୋକଙ୍କୁ ନିଆ ଆମେ ଲାଇନ୍ ନାଇଁ ହେଲେ ନାଇଁ ଚଲୁ ଆମେ ଆମର ଅଧିକାର ବାବଦରେ ଜାଣବାର ଅଛେ ଯେ ଏତିକି ଟଙ୍କା ଯେନ୍ ରହିଗଲା ଏରିଅର ସେ ଏରିଅର ରହିବାର କାରଣ କାଣ ଏଗ୍ରିମେଣ୍ଟରେ କାଣ ଲେଖା ହେଇଥିଲା ସେ ଏଗ୍ରିମେଣ୍ଟ ଆମର ଆଗଟା ଏସ୍ଡିଓ ପଢ଼ିକିରି ଆମକୁ ବତେଇଦେବେ ଯେ ତୁମେ ଆମକୁ ତ ଡିଫଲ୍ଟର ବନାଲେ ଲାଷ୍ଟକେ ଇଲେକ୍ଟ୍ରିକ୍ ଭିଜିଲାନ୍ସ ଲଗେଇକିରି ଚୋର ବନାଲେ ବୋଲେ ଆମେ ଜାଣବାର ଲାଗି ଚାହୁଁଛୁ ଯେ ଆମେ ତାଙ୍କର ସାଙ୍ଗେ ଏଗ୍ରିମେଣ୍ଟ କାଣ ହେଇଥିଲା ଆଉ ସେ ଏଗ୍ରିମେଣ୍ଟ ମାଧ୍ୟମରେ ଚୁକ୍ତିନାମା ଯେନ୍ ହେଇଥିଲା ସେଥିରେ ଡିଫଲ୍ଟର କିଏ ଆମେ ହଉ ନା କମ୍ପାନୀ ହଉ ସେ ଏଗ୍ରିମେଣ୍ଟ ଯଦି ଆପଣଙ୍କର ଦାବି ପୂରଣ ନାହିଁ କାଣ କରିବେ ଦାବି ପୂରଣ ନାଇଁ ହେଲା ଆଜ୍ଞା ଆଗାମୀ ଦିନ ଆଜ୍ଞା ସବୁ ଅଫିସ ଅଚଲ କରମୁ ରୋଡ଼କେ ଉତିରମୁ ଏଇଟା ବାଧ୍ୟ କରୁଛି ଆମକୁ ସରକାର ଯେ ବି ଆଇନ ଯାଇକିରି ଅଲିଗାଲ କାମ କର ବୋଲି ସରକାର ଆମକୁ ତାର ମାନେ ରାସ୍ତା ବତଉଛେ ଆମେ ତ ଶାନ୍ତିପୂର୍ଣ୍ଣରେ ବସିକିରି ଆମର ନ୍ୟାୟ ମାଗୁଛୁ। ଜୁହାର ମା ସମଲେଇ ତୋର ପୁଅ ପରଜାକେ ରଖିଥିବୁ ତୁ ସମଲେଇ ମା ମେଟ୍ କେ ବିରୋଧ କରୁଥିବାର ଦଲାଲ ଟକ୍ଟର କେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ।